ପତିତା ନୁହନ୍ତି ପାର୍ବତୀ। ହରିୟାଣାର ଦେହ ଦଲାଲଙ୍କ କବଳରୁ ମୁକୁଳି ଆସିବାରେ ହୋଇଛନ୍ତି ସକ୍ଷମ। କ୍ଷଣିକର ରାଗ ପାର୍ବତୀଙ୍କ ପରିବାରକୁ କରିଦେଇଥିଲା ଓଲଟ ପାଲଟ। ପୁରୀର ପାର୍ବତୀଙ୍କୁ ଝାନ୍ସିରେ ବିକ୍ରି କରିଦେଇଥିଲେ ଦେହ ଦଲାଲ। ଦେଢ଼ ଲକ୍ଷ ଟଙ୍କାରେ ହୋଇଥିଲା ଡିଲ। ପାର୍ବତୀ ପାଖରେ ରଖିଥିବା ମୋବାଇଲ ଦ୍ୱାରା ହିଁ ଦଲାଲଙ୍କ କବଳରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି। ମୋବାଇଲ ନମ୍ବର ହିଁ ଟ୍ରାକ୍ କରି ଝାନ୍ସିରୁ ପାର୍ବତୀଙ୍କୁ ଉଦ୍ଧାର କରାଯାଇଛି। ସେ ନାନା ଘରକୁ ଆସିଥିଲା, ମୁନି ଆସିଥିଲା ଏକୁଟିଆ, ଆଉ ମୋତେ ଦେଖିକି ଯାଇଦେଲା, କହିଲା ଆମ ଘର ଆଡ଼େ ଯିବ, ଆଉ ମୁଁ କାମ ଦେଖିଛି, କାମ କରିବାକୁ ତୁମକୁ ଦେଖେଇଦେବି ସେ ଯେଉଁ ଦୋକାନ। ଆଉ ମୁଁ ତାଙ୍କ ଘରକୁ ଯାଇଥିଲି, ସେମିତି ଖାଇବାକୁ ଦେଇକି ରାତି ତ ରାତି ଦଶ ଖାଇଲା ବେଳେ ମୁଁ କିଛି ଜାଣିନି, ନା ମୁଁ କିଛି ଜାଣିନି। ସକାଳୁ ଉଠିଲା ଯେ ତ ମୋ ବେକରେ ଫୁଲମାଳ ପଡ଼ିଛି। ହରିୟାଣାରେ ମୋ ସ୍ୱାମୀ ଫୋନ୍ କଲେ, ଡେଲି ଫୋନ୍ କରନ୍ତି, ମୁଁ ଡେଲି ବୋଲି କହି ଭୟରେ ଏଠି ସେଠି ଅଛି ବୋଲି ମିଛ କଥା କହି ସେମାନେ ମୋତେ ବାଡ଼ିଆ ବାଡ଼ି କରନ୍ତି, ଜଣା ନା ତୋତେ ମାରିଥିବି କରିକି ବାଡ଼ିଆ ବାଡ଼ି କରନ୍ତି। ମୋ ଫୋନ୍ ବି ଭାଙ୍ଗିଦେଲେ, ଫୋନ୍ ବି ଭାଙ୍ଗିଦେଲେ ମୋର, ମୋର କିଛି ଦେଖାଯାଉନଥାଏ, ସେଇଥିରେ ବି ଫୋନ୍ କରିକି କହିଦେଲେ। ଉଦ୍ଧାର ହେବା ପରେ ଅପହରଣର ଭୟଙ୍କର କାହାଣୀ କହିଛନ୍ତି ପାର୍ବତୀ। ସ୍ୱାମୀଙ୍କ ସହ ଝଗଡ଼ା କରି ଘରୁ ବାହାରି ପଳାଇଥିଲେ ପାର୍ବତୀ। ଝାନ୍ସିରେ ଥିବା ଭଉଣୀ ପାଖକୁ ଯାଇ କାମ ଖୋଜୁଥିଲେ ସେ। ତାଙ୍କ ଭଉଣୀ ଘରକୁ ଆସୁଥିବା ଜଣେ ମହିଳା କାମ ଦେବେ ବୋଲି କହି ଘରକୁ ଡାକି ନେଇଥିଲା। ସେଠାରେ ପାର୍ବତୀଙ୍କୁ ଖାଇବାରେ ନିଶା ଦେଇ ଦୁର୍ବୃତ୍ତମାନେ ନେଇଯାଇଥିଲେ ହରିୟାଣା, ଯେଉଁଠି ଦେଢ଼ ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଆଉ ରାତି ପାହିଲା ବେଳକୁ ଏକ ବନ୍ଦ କୋଠରରେ ନିଜକୁ ପାଇଥିଲେ ପାର୍ବତୀ। ବେକରେ ଥିଲା ଗେଣ୍ଡୁମାଳ। ଘରକୁ ଯିବାକୁ କହିବାରୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ବିକ୍ରି ହୋଇସାରିଥିବା ଜାଣିବା ପରେ ପାର୍ବତୀ ଧୈର୍ଯ୍ୟ ହରାଇନଥିଲେ। ପାଖରେ ଲୁଚାଇ ରଖିଥିବା ମୋବାଇଲରେ ସ୍ୱାମୀ ଓ ପରିବାର ଲୋକଙ୍କୁ କରିଥିଲେ ଫୋନ୍। ଏହାପରେ ଦୁର୍ବୃତ୍ତମାନେ ପାର୍ବତୀଙ୍କୁ ମାଡ଼ ମାରିବା ସହ ଫୋନ୍ ଭାଙ୍ଗି ଦେଇଥିଲେ। ଅନ୍ୟ ଜଣଙ୍କ ନମ୍ବରରୁ ଘରକୁ ଫୋନ୍ କରିଥିଲେ ପାର୍ବତୀ, ଯେଉଁ ନମ୍ବରକୁ କୁମ୍ଭାରପଡ଼ା ଥାନାରେ ଦେଇଥିଲେ ପାର୍ବତୀଙ୍କ ସ୍ୱାମୀ। ପୋଲିସ ସେହି ଫୋନ୍ ନମ୍ବରକୁ ହିଁ ଟ୍ରାକ୍ କରି ଝାନ୍ସିରେ ଥିବା ପାର୍ବତୀଙ୍କ ସମ୍ପର୍କୀୟଙ୍କୁ ସୂଚନା ଦେବା ପରେ ଉଦ୍ଧାର ହୋଇଥିଲେ ପାର୍ବତୀ। ଗୋଟେ ଦିନ ସକାଳ 7-8 ଭିତରେ ଫୋନ୍ କରି ମୋତେ କହିଲା ଯେ କହିଲା ମୋତେ କିଛି ଲୋକ ଟିକିକି ଆଣିକି ଗୋଟେ ମାନେ ଗୋଟେ ଅନ୍ଧାର ଘର ଭିତରେ ବାନ୍ଧିକି ମୋତେ ପକାଇ ଦେଇଛନ୍ତି, ଆଉ ମୋବାଇଲ ଫୋବାଇଲ ସବୁ ବାଡ଼ି ଭାଙ୍ଗି ମୋବାଇଲଟା ଭାଙ୍ଗି ଦେଇଛନ୍ତି, ମୋବାଇଲଟା ଠିକ୍ସେ ଦେଖାଯାଉନି, ଆଉ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଆଉ ମୁଁ ଏଠି ବଞ୍ଚିପାରିବିନି, ଆଉ ମୁଁ ଏଠି ବଞ୍ଚିକି ଯାଇପାରିବିନି, ମୋ ପିଲା ଛୁଆର ମୋ କଥା ବହୁତ ମନେ ପଡ଼ୁଛି, ମୁଁ ଏଠି ବଞ୍ଚିକି ଯାଇପାରିବିନି, ମୋତେ ଏମିତି ଶୀଘ୍ର ଉଦ୍ଧାର କରିବା ଦରକାର। ଏତିକି କହିକି ବହୁତ କାନ୍ଦୁ ବି ରହିଥିଲା। ତା'ପରେ କିଛି ଦିନ ପରେ ଫୋନ୍ଟା ମୋର କଣ୍ଟାକ୍ଟ ଆଉ ଆସିଲାନି, ଡାଇରେକ୍ଟ ତା ଫୋନ୍ଟା ସୁଇଚ୍ ଅଫ୍ ହୋଇଗଲା। ତା'ପରେ ଅଲଗା ନମ୍ବରରୁ ମୋତେ ଫୋନ୍ କରିକି କହିବାରୁ ମୁଁ ସେ ନମ୍ବର ସ୍ୱାଇଁ ସାର୍ଙ୍କୁ ଜଣେଇଥିଲି। ମୁଁ ସାଙ୍ଗେ ସାଙ୍ଗେ କୁମାରପଡ଼ା ଥାନା ସେଠି ଆମ ସହିତ ଯୋଗାଯୋଗ କରିଥିଲି, ଯାଇକି ବି ମାନେ ପର୍ସନାଲି ଦେଖା କରିଥିଲି, ଆଉ ସିଏ ବି ବହୁତ ସାହାଯ୍ୟ କଲେ। ତାଙ୍କର ଆମେ ଟ୍ରାକ୍ କଲୁ, ଯେହେତୁ ଆକ୍ଚୁଆଲି ଯେଉଁ ଝିଅ ଯାହା କହିଲା ଯେ ଆମେ ହରିୟାଣାରେ ଅଛୁ, ଆମେ ଜାଣିପାରିଲୁ ହରିୟାଣାରେ ଅଛୁ, ସିଏ କାହା ଥ୍ରୋରୁ ଗଲା ଦେଖିଲେ ଶୁଣିବାକୁ ପାଇଲୁ ତାଙ୍କ ଭଉଣୀ ଥ୍ରୋରୁ ଯାଇଥିଲା। ଆମେ ତା ଭଉଣୀକି କହିଥିଲୁ ଯେ ଯେହେତୁ ତୁମ ଥ୍ରୋରୁ ଯାଇଛି, ତୁମେ ଟିକିଏ ଆଣିବାକୁ ଚେଷ୍ଟା କର। ତାପରେ ତାଙ୍କ ଭଉଣୀ ଯାଇକି ତାଙ୍କ ଭଉଣୀକୁ ସେଠୁ ରେସ୍କ୍ୟୁ କରି ନେଇଥିଲା। ଉପସ୍ଥିତ ବୁଦ୍ଧି ଯୋଗୁଁ ଅପହରଣକାରୀଙ୍କ କବଳରୁ ମୁକୁଳି ପାରିଲେ ପାର୍ବତୀ, ଆଉ ବୁଝିଛନ୍ତି କ୍ଷଣିକ କ୍ରୋଧ କେତେ ଭୟଙ୍କର। ଏବେ ପରିବାର ସହ ଖୁସିର ସମୟ ବିତାଉଛନ୍ତି ସେ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।